ନମସ୍କାର ଆଜ୍ଞା, ରାଜୁ କ୍ରିଏସନ୍କେ ମୁଇଁ ସ୍ୱାଗତ କରୁଛି ଆପଣମାନଙ୍କୁ। ବର୍ତ୍ତମାନ ହରିଶଙ୍କର କିଛି ଦୃଶ୍ୟ, ଯେନ୍ଟାକି ଗଲା ଥର କିନା କହିଥିଲି, ଏ ଦୃଶ୍ୟରେ କିଛି ରହିଯାଇଛି, ଆଗାମୀ ଭିଡ଼ିଓ ମାନଙ୍କରେ ଦେଖାଇବୁ। ତ ଏ ଭିଡ଼ିଓରେ ବର୍ତ୍ତମାନ ଫେର ଆସିଯାଇଛୁ ଆଉ ମାନଙ୍କୁ ଦେଖାଇବୁ। ବର୍ତ୍ତମାନ କିଛି ଦୃଶ୍ୟ ଦେଖନ୍ତୁ। ବିଭିନ୍ନ ଏଠାରେ ମୂର୍ତ୍ତିମାନ ସ୍ଥାପନ ହେଇକି ବିଭିନ୍ନ ମନ୍ଦିର ମାନେ ଅଛି। ଆପଣଙ୍କ ପାଇଁ ଆମେ ସଦା ସର୍ବଦା ନୂଆ ନୂଆ ସ୍ଥାନରେ ଯେ ଭିଡ଼ିଓ ବନାଉଛୁ। ବର୍ତ୍ତମାନ ହରିଶଙ୍କର ଦୃଶ୍ୟମାନ ଆହୁରି ମଧ୍ୟ ଅଛି। ଦ୍ୱିତୀୟ ଅଧ୍ୟାୟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ତାର ଯିବା ଝରଣା ପଟକୁ, ସେପଟେ ଦେଖିବା କ'ଣ କ'ଣ ଅଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିରରୁ ଯାଉଛୁ ଝରଣା ପଟକୁ ଆଉ ଦେଖିପାରୁଥିବେ ଝରଣାର ପଛର ସୁନ୍ଦର ଦୃଶ୍ୟମାନ ଆପଣ ନିଶ୍ଚିତ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆମେ ଅତି ପରିଶ୍ରମ କରି ଆସିଛୁ ଆଉ କିଛି ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରିଛୁ। ତ ରାଜୁ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦେବେ, ଯେଉଁଦ୍ୱାରା ଆପଣ ସର୍ବପ୍ରଥମେ ଭିଡ଼ିଓ ମାନେ ପଡ଼ିଲା ମାତ୍ରେ ଏଇ ଚ୍ୟାନେଲ୍ରେ ଆପଣ ଦେଖିପାରିବେ। ଠିକ୍ ଅଛି, ତ ଆଗକୁ ଦେଖିବା କ'ଣ କ'ଣ ଅଛି, ଚାଲ। ଆଉ ଏହି ଭିଡ଼ିଓ ମାନଙ୍କରେ ମଧ୍ୟ ମାନେ ସବୁ ସରିପାରିବ ନାହିଁ, ସେଥିପାଇଁ ଆଗାମୀ ଆହୁରି ମଧ୍ୟ ଭାଗ ଭାଗ କରି ଦେଖାଇବୁ। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପୁଣି ଦେଖିବା ପାଇଁ। ଠିକ୍ ଅଛି, ଆଗକୁ ଯିବା, ଚାଲ ଦେଖିବା ସେଠି କ'ଣ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଏଇ ହରିଶଙ୍କର ଦୃଶ୍ୟମାନ। ଏଇଟା ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ ହରିଶଙ୍କର ମନ୍ଦିରଟା। ତ ଆପଣ ଦେଖିପାରୁଥିବେ କେତେ ଶୋଭାବନ ଦିଶୁଛି। ଏଇ ଝରଣା କୂଳରେ ମାନେ ପାଣି ବହୁଛି, କେଡ଼େ ମନଲୋଭା ଦୃଶ୍ୟ। ଆପଣମାନେ ଆସିବେ ଆଉ ଦେଖିବେ ଆଉ ଦେଖିକିନା ଯିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣ ନିଶ୍ଚିତ ଆସିବେ ଆଉ ଦେଖିକିନା ଯିବେ, ବହୁତ ମନଲୋଭା ଦୃଶ୍ୟ ହେଇଛି। ଆପଣ ଦେଖିପାରୁଥିବେ କିପରି ଭାବରେ ଏଠାରେ ଝରଣା ବହୁଛି। ଆପଣ ଦେଖିଲେ ଆପଣଙ୍କର ଆଖି ଲାଗିଯିବ। ଆପଣ ଥରେ ଆସିକି ଦେଖନ୍ତୁ ଆଜ୍ଞା। ଦେଖନ୍ତୁ ଦୃଶ୍ୟ ସିଧା ଦେଖାଉଛି ଆପଣମାନଙ୍କୁ, ବହୁତ ମନଲୋଭା ଦୃଶ୍ୟ ଆଜ୍ଞା। ଆପଣ ଆସିବେ ଆଉ ଦେଖିବେ, ବହୁତ ମନଲୋଭା ଦୃଶ୍ୟ ହେଇଛି ଆଜ୍ଞା, ବୁଝିଲେ। ଏଇ ଭିଡ଼ିଓରେ ସବୁ ଦୃଶ୍ୟ ଦେବା ସମ୍ଭବ ହେଉନାହିଁ। ଆମେ ଏତିକିରେ ସମାପ୍ତ କରୁଛୁ। ଆମେ ଧୀରେ ପୁଣି ଦେଖାଇବୁ। ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଠିକ୍ ଅଛି, ରହୁଛି, ନମସ୍କାର।